ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଚାଷୀମାନଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ ହୋଇଛି। ଏହି ଭୂମିହୀନ ଚାଷୀମାନଙ୍କ ପାଇଁ ଏହି ନୂଆ ଯୋଜନା ଘୋଷଣା କରାଯାଇଛି। ଏଥିରେ ଭୂମିହୀନ ଚାଷୀଙ୍କୁ ସରକାର ଦେବେ ଋଣ। ତେବେ ସମ୍ପୂର୍ଣ୍ଣ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି ଯୋଜନାରେ ଭୂମିହୀନ ଚାଷୀଙ୍କୁ ସରକାର ଦେବେ ଋଣ। 2 ବର୍ଷରେ ଉପକୃତ ହେବେ 7 ଲକ୍ଷ ଚାଷୀ। 70,000 ଗ୍ରୁପ ମାଧ୍ୟମରେ 1,040 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ। ତେବେ ଭୂମିହୀନ ଚାଷୀମାନେ ସାଧାରଣତଃ ଋଣ ପାଇବାରୁ ବଞ୍ଚିତ ହୋଇଥାନ୍ତି। ତେବେ ଚାଷ କାମରେ ଆବଶ୍ୟକ ପାଣ୍ଠି ଖର୍ଚ୍ଚ କରିବା ସେମାନଙ୍କ ପାଇଁ କାଠିକର ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଭୂମିହୀନ ଚାଷୀଙ୍କୁ ସହଯୋଗ କରିବାକୁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ତେବେ ଭୂମିହୀନ ଚାଷୀମାନେ ଗୋଷ୍ଠୀ ଗଠନ କରିବେ, ତେବେ ସମବାୟ ସଂସ୍ଥା ଓ ବିଭିନ୍ନ ବ୍ୟାଙ୍କ ଜରିଆରେ ଋଣ ପାଇପାରିବେ। ସମଗ୍ର ଦେଶରେ ଭୂମିହୀନ ଚାଷୀଙ୍କ ପାଇଁ ଏଭଳି ଯୋଜନା ଆଣିବାରେ ଓଡ଼ିଶାର ପ୍ରଥମ ରାଜ୍ୟ। ତେବେ ରାଜ୍ୟ ସ୍ତରରେ ଇମେଜ୍ ଓ ଜିଲ୍ଲା ସ୍ତରରେ ଆତ୍ମସଂସ୍ଥା ଏହି ବଳରାମ ଯୋଜନାକୁ କାର୍ଯ୍ୟକାରୀ କରିବେ। ଛୋଟ ଛୋଟ ସହର ଓ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ବ୍ୟାଙ୍କ ସହ ପ୍ରାଥମିକ କୃଷି ସମବାୟ ସମିତିରେ 7,000 ଶାଖା ମାଧ୍ୟମରେ ଋଣ ପ୍ରଦାନ କରାଯିବ। ପ୍ରତି ବ୍ୟାଙ୍କ ଶାଖା ନିଜ ଅଞ୍ଚଳରେ ଅତି କମ୍ରେ 10ଟି ଗ୍ରୁପକୁ ଋଣ ଯୋଗାଇ ଦିଆଯିବାକୁ ଟାର୍ଗେଟ୍ ଦିଆଯାଇଛି। ତେବେ ରାଜ୍ୟର 70,000 ଗ୍ରୁପକୁ ଚଳିତ ବର୍ଷ କୃଷି ଋଣ ଦିଆଯିବ। ପ୍ରତି ଗ୍ରୁପରେ 5 ଜଣ ଲେଖାଏଁ ଚାଷୀ ରହିବେ। ଅନେକ ସମୟରେ ଭୂମିହୀନ ଚାଷୀ ଋଣ ପାଉନାହାନ୍ତି, ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଋଣ ପାଇନଥିବା ଭୂମିହୀନ ଚାଷୀଙ୍କୁ ଚିହ୍ନଟ କରିବେ କୃଷକ ସାଥୀ। ଚିହ୍ନଟ ପରେ ଭୂମିହୀନ ଚାଷୀଙ୍କୁ 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଏବେ ବ୍ୟାଙ୍କ ଜରିଆରେ 50,000 ଟଙ୍କା ଦିଆଯାଉଛି। ପ୍ରତ୍ୟେକ ଚାଷୀଙ୍କୁ 10,000 ଟଙ୍କା ମିଳୁଛି, ଯାହା କୃଷି କାମ ପାଇଁ ଅଭାବ ପଡ଼ୁଛି। ତେବେ ଏବେ ଏହି ଭୂମିହୀନ ଚାଷୀଙ୍କୁ ଜାତୀୟକରଣ ବ୍ୟାଙ୍କ ମାଧ୍ୟମରେ ଭୂମିହୀନ ଚାଷୀଙ୍କୁ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। କରୋନା ମହାମାରୀ ସମୟରେ ଦେଶରେ ଅର୍ଥନୀତି ନିମ୍ନଗାମୀ ହୋଇଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିଛି। ଚାଷ ମାଧ୍ୟମରେ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସରକାର ଗୋଟିଏ ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।